ଆଜି ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଦୀର୍ଘ ଦିନ ଧରି କଣ୍ଟିଲ ଏବଂ ଏହାର ଚାରିପାଖରେ ଥିବା 10ଟି ପଞ୍ଚାୟତର ଜନସାଧାରଣ ଦୀର୍ଘ ଦିନ ଧରି ଭୋଗି ଆସିଥିବା ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସମସ୍ୟାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ CDMOଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଖଣ୍ଡପଡ଼ା ବିକାଶ ମଞ୍ଚର ଆବାହକ ଶ୍ରୀ ଅଭିଳାଶ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଏକ ବର୍ଷ ଧରି କେହି ଡାକ୍ତର ନଥିବା କଥା CDMOଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଦୀର୍ଘ ଦିନ ଧରି କିଡ଼ନୀ ରୋଗୀମାନଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଅପଗ୍ରେଡେସନ୍ ହେବା ଆବଶ୍ୟକତା ଥିବା ଶ୍ରୀ ଅଭିଳାଶ ପଣ୍ଡା CDMOଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ସେହିପରି ସରକାରୀ ନିୟମ ଅନୁସାରେ ମାସିକ 20 ଜଣ ମହିଳାଙ୍କ ପ୍ରସୂତି ହେବା ପାଇଁ ଆବଶ୍ୟକ ହେଉଥିବା ସ୍ଥଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ଡାକ୍ତର ରହିବାର ଆବଶ୍ୟକତା ରହିଛି। କଣ୍ଟିଲୋ ଅଞ୍ଚଳରେ 60,000ରୁ ଅଧିକ ଲୋକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଭରଶୀଳ ଥିବା ବେଳେ ମହିଳାମାନେ ପ୍ରସୂତି ପାଇଁ ଜିଲ୍ଲା ମୁଖ୍ୟାଳୟ ଏବଂ କଟକ ଭୁବନେଶ୍ୱର ଯାଉଛନ୍ତି। ସେହିପରି ସାମାନ୍ୟ ଥଣ୍ଡା ଜ୍ୱର ହେଉଥିବା ବେଳେ ମଧ୍ୟ ଚିକିତ୍ସା ପାଇଁ ହଇରାଣ ହେଉଥିବା ଜନସାଧାରଣଙ୍କ ତୁରନ୍ତ ଅସ୍ୱସ୍ତି ନିମନ୍ତେ ଏ ସପ୍ତାହ ମଧ୍ୟରେ ଜଣେ ଡାକ୍ତରଙ୍କୁ ତୁରନ୍ତ ନିଯୁକ୍ତି ନ ଦିଆଗଲେ ଖଣ୍ଡପଡ଼ା ବିକାଶ ମଞ୍ଚ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଶ୍ରୀ ଅଭିଳାଶ ପଣ୍ଡା ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଶ୍ରୀ ଅଭିଳାଶ ପଣ୍ଡାଙ୍କ ସମେତ ଶ୍ରୀ ନୀଳମାଧବ ପଣ୍ଡା, ଶ୍ରୀ ପରମେଶ୍ୱର ମହାନ୍ତି, ଶ୍ରୀ ଦିବେଶ କୁମାର ବେହେରା, ଶ୍ରୀ ଇତିରଞ୍ଜନ ସାହୁ ପ୍ରମୁଖ CDMOଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁଭଳି ଭାବେ ଗଲା ଗୋଟେ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି, ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଖପାଖ ପାଖାପାଖି 10ଟି ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ନିଜର ଥଣ୍ଡା ଖାସ ଭଳି ସାଧାରଣ ବୀମାରୀ ପାଇଁ ମଧ୍ୟ ଜିଲ୍ଲା ମୁଖ୍ୟାଳୟକୁ ବା ଭୁବନେଶ୍ୱର କଟକକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଆଜି ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଆମମାନେ ମାନ୍ୟ CDMO ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଜି ଆମର ଦାବିପତ୍ର ସାର୍ଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ। ଏଥିରେ କଣ୍ଟିଲୋ ସାଧାରଣ କଣ୍ଟିଲୋ ଏବଂ ତା'ର ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦୈନନ୍ଦିନର ସମସ୍ୟା ରହିଛି ତା ବିଷୟରେ ଆମେ ଉପସ୍ଥାପନ କରିଛୁ ଏବଂ ଯେଉଁଭଳି ଭାବେ ରୋଗୀମାନେ ଅନ୍ତସନ୍ତ ହେଉଛନ୍ତି, ଯେଉଁଭଳି ଭାବେ ଯେଉଁଟା ସାମ୍ବିଧାନିକ ଅଧିକାର ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ତା ନେଇ ଖଣ୍ଡପଡ଼ା ବିକାଶ ମଞ୍ଚ ଆଜି ନିଜ ଦାବି ଉପସ୍ଥାପନ କରିବା ସହିତ CDMO ସାର୍ଙ୍କୁ 7 ଦିନର ମହୁଲତ ଦେଇଛି। 7 ଦିନ ଭିତରେ ଯଦି ଆମର ସମସ୍ୟାର ସମାଧାନ ନ କରାଯାଏ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଯେଉଁଟା ଦୀର୍ଘ ଗୋଟେ ବର୍ଷରୁ ଅଧିକ ସମୟ ଧରି ରହିଆସିଲାଣି ତାକୁ ପୂରଣ ନ କରାଯାଏ ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଆଜି ଚେତାବନୀ ମଧ୍ୟ ଦେଉଛୁ। ଆମର ଆଶା ଯେ କଣ୍ଟିଲୋ ଭଳି ଏକ ଶ୍ରୀ ନୀଳମାଧବ ଜୀଉଙ୍କର ପବିତ୍ର ତୀର୍ଥକ୍ଷେତ୍ରକୁ ସରକାର ଅଣଦେଖା କରିବେ ନାହିଁ। ପ୍ରଶାସନ ନିହାତି ଭାବେ ଆମର ଦୁଃଖ ବୁଝିବ ଏବଂ ଜନସାଧାରଣମାନଙ୍କ ହିତରେ ସାଧାରଣ ଗରିବ ଜନତାର ହିତରେ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଏହି ଡାକ୍ତର ଅଭାବକୁ ପୂରଣ କରାଯିବ। ନୟାଗଡ଼ର ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।